ତ୍ରେସିଆଙ୍କ ଉଦ୍ଦେଶ୍ୟରେ ନବୀନ ପ୍ରାର୍ଥନା। ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ହେ ଜୀବନ୍ତ ଓ ପ୍ରେମମୟ ପ୍ରଭୁ, ଆମେମାନେ ତୁମକୁ ଆରାଧନା କରୁ, ପ୍ରଶଂସା କରୁ ଓ ଧନ୍ୟବାଦ ଦେଉଅଛୁ। ତୁମର ପରମ ପବିତ୍ର ଦିବ୍ୟ ପ୍ରସାଦ ସାନ୍ନିଧ୍ୟରେ ଦୀପ୍ତି ହେବାର ଅଭିଳାଷ ପୋଷଣ କରୁଥିବା ତୁମର ସେବିକା ମରିୟମ ତ୍ରେସିଆଙ୍କର ମଧ୍ୟସ୍ଥ ନିମନ୍ତେ ଏକତ୍ରିତ ହୋଇଥିବା ଆମ ସମସ୍ତଙ୍କୁ ଆଶୀର୍ବାଦ କର। ତୁମ ଅସୀମ କରୁଣାରେ ମରିୟମ ତ୍ରେସିଆଙ୍କୁ ପରିବାରର ଇଷ୍ଟ ସ୍ୱାଦୀ ରୂପେ ଆମକୁ ପ୍ରଦାନ କରିଥିବା ହେତୁ ଆମେ ତୁମକୁ ଅଶେଷ ଧନ୍ୟବାଦ ଜଣାଉ। ତୁମର ବାକ୍ୟ, ତୁମେ ଯେବେ ମୋର ଏହି ନଗଣ୍ୟ ଭାଇ ଭଉଣୀମାନଙ୍କ ପ୍ରତି ଯାହା କରିଅଛ, ତାହା ମୋ ପ୍ରତି ହିଁ କରିଛ। ଏହି ଐଶ୍ୱରୀୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଖ୍ରୀଷ୍ଟ ଯୀଶୁଙ୍କର ସାକ୍ଷ୍ୟ ଦେବା ପାଇଁ ଗରିବ ଓ ଭଗ୍ନ ହୃଦୟଙ୍କୁ ସେବା କରିଥିବା ତୁମର ଏହି ଦାସୀଙ୍କର ମଧ୍ୟସ୍ଥ ଆମେ ଭିକ୍ଷା କରୁଅଛୁ। ହେ ମରିୟମ ତ୍ରେସିଆ, ତୁମ ଦୃଢ଼ ବିଶ୍ୱାସ ଥିଲା ଯେ ପ୍ରଭୁଙ୍କ ଆଜ୍ଞାଧାରେ କିଛି ଘଟେ ନାହିଁ। ଆମ୍ଭେ ଆମର ପରିବାର ନିମନ୍ତେ ତୁମର ଶକ୍ତିଶାଳୀ ମଧ୍ୟସ୍ଥ ଭିକ୍ଷା କରୁ। ହେ ମା, ଈଶ୍ୱରଙ୍କ ଇଚ୍ଛା ଓ ତୁମର ଇଚ୍ଛା ଏକ ଓ ସମାନ ହେଉ ବୋଲି ତୁମେ ନିବେଦନ କଲ। ଆମ ଦୈନନ୍ଦିନ ଜୀବନର ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ଦୁର୍ଭାଗ୍ୟ, ପ୍ରଲୋଭନ ଓ ଦୁଷ୍ଟତାର ପ୍ରଭାବ ମଧ୍ୟରେ ଆମେମାନେ ବାସ କରୁଅଛୁ। ଆମକୁ ଓ ଆମ ପରିବାରକୁ ସାହାଯ୍ୟ କର, ଯେପରି ଆମ୍ଭେ ଏହି ପାପ ଓ ପ୍ରଲୋଭନର ପ୍ରଭାବକୁ ବଶୀଭୂତ କରି ପ୍ରଭୁଙ୍କର ପ୍ରେମ ଓ ଜ୍ଞାନରେ ବୃଦ୍ଧିପ୍ରାପ୍ତ ହେବୁ। ହେ ପ୍ରେମମୟୀ ମା, ଆମ ସମସ୍ତଙ୍କୁ ସ୍ମରଣ କରାଇ ଦିଏ ଯେ ଯେଉଁମାନେ ନିଃସହାୟଙ୍କୁ ସାହାଯ୍ୟ କରନ୍ତି, ଈଶ୍ୱର ସେମାନଙ୍କୁ ମହାନ ପୁରସ୍କାର ପ୍ରଦାନ କରନ୍ତି। ଏହି ପ୍ରକାରେ ତୁମେ ତୁମର ଜୀବନୀ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଲ ଯେ ଆମେ ଖ୍ରୀଷ୍ଟଙ୍କର କରୁଣା ପ୍ରେମକୁ ବାଣ୍ଟି ଭାଇ ଓ ଭଉଣୀମାନଙ୍କୁ ପ୍ରେମ ଓ ଯତ୍ନ କରିବୁ। ଆମେ ଆଶା ବିଶ୍ୱାସର ସହିତ ପରିବାରର ଇଷ୍ଟ ସ୍ୱାଦୀ ଓ ପରିବାରର ସେବାର ଅଗ୍ରଦୂତ ମରିୟମ ତ୍ରେସିଆଙ୍କର ମଧ୍ୟସ୍ଥ ନିମନ୍ତେ ଭିକ୍ଷା କରିବା। ହେ ମରିୟମ ତେରେସିଆ, ଆମମାନଙ୍କ ନିମନ୍ତେ ନିବେଦନ କର। ହେ ମରିୟମ ତ୍ରେସିଆ, ତୁମେ ତୁମ ଜୀବନର ପବିତ୍ର ପରିବାରର ସାହାଯ୍ୟ ଓ ଉପସ୍ଥିତି ଅନବରତ ଅନୁଭବ କଲ। ଆମ୍ଭମାନଙ୍କ ପାଇଁ ନିବେଦନ କର, ଯେପରି ଆମେ ସର୍ବଦା ଈଶ୍ୱରଙ୍କର ବିଷୟରେ ଧ୍ୟାନମଗ୍ନ ହୋଇ ଆମ ପରିବାର ପ୍ରେମ ଓ ଶାନ୍ତିରେ ତୃପ୍ତି ପ୍ରାପ୍ତି ହେବୁ। ହେ ମରିୟମ ତେରେସିଆ, ଆମମାନଙ୍କ ନିମନ୍ତେ ନିବେଦନ କର। ହେ ମରିୟମ ତ୍ରେସିଆ, ତୁମେ ତୁମର ପ୍ରାର୍ଥନା, ପଶ୍ଚାତାପ ଓ ସନ୍ତାପମୟ ଜୀବନ ଦ୍ୱାରା ଅସଂଖ୍ୟ ପାପୀ ଲୋକଙ୍କୁ ଅନୁତାପ ଆଡ଼କୁ ଆକୃଷ୍ଟ କଲ। ନିବେଦନ କର, ଯେପରି ଆମ୍ଭେ ସତ୍ୟରେ ଅନୁତାପ କରି ହୃଦୟରେ ପରିବର୍ତ୍ତନ ଆଣିପାରିବୁ। ହେ ମରିୟମ ତେରେସିଆ, ଆମମାନଙ୍କ ନିମନ୍ତେ ନିବେଦନ କର। ହେ ପରିବାରର ଇଷ୍ଟସ୍ୱାଦୀ ମରିୟମ ତେରେସିଆ, ଅସୁସ୍ଥ ଲୋକମାନଙ୍କ ପାଇଁ, ଭାଙ୍ଗି ଯାଇଥିବା ପରିବାର, ସନ୍ତାନହୀନ ଦମ୍ପତି, ଆର୍ଥିକ ଅନଟନ ଏବଂ ଦିଗହରା ଲୋକଙ୍କ ନିମନ୍ତେ ନିବେଦନ କର, ଯେପରି ସେମାନେ ଜୀବନରେ ଆଶା ଓ ଆବଶ୍ୟକ ଅନୁଗ୍ରହ ପାଇପାରିବେ। ହେ ମରିୟମ ତେରେସିଆ, ଆମମାନଙ୍କ ନିମନ୍ତେ ନିବେଦନ କର। ହେ ମରିୟମ ତେରେସିଆ, ମଣ୍ଡଳୀର ଚାଳକ ପୁଣ୍ୟପିତା ଫ୍ରାନ୍ସିସ୍, ସମସ୍ତ ଧର୍ମାଧ୍ୟକ୍ଷ ମଣ୍ଡଳୀ ଓ ଯାଜକବର୍ଗଙ୍କ ନିମନ୍ତେ ନିବେଦନ କର, ଯେପରି ସେମାନେ ପବିତ୍ରାତ୍ମାଙ୍କ ଦ୍ୱାରା ପରିଚାଳିତ ହେବେ। ହେ ମରିୟମ ତେରେସିଆ, ଆମମାନଙ୍କ ନିମନ୍ତେ ନିବେଦନ କର। ହେ ମରିୟମ ତେରେସିଆ, ପ୍ରଭୁଙ୍କଠାରେ ସମର୍ପିତ ସମସ୍ତ ସେବିକାଙ୍କ ନିମନ୍ତେ ନିବେଦନ କର, ଯେପରି ସେମାନେ ସର୍ବଦା ପ୍ରଭୁଙ୍କର ଇଚ୍ଛା ଅନୁସନ୍ଧାନ କରି ନିଜ ଜୀବନରେ ତାହା କାର୍ଯ୍ୟକାରୀ କରି ଏକ ପବିତ୍ର ଜୀବନ ଅତିବାହିତ କରିପାରିବେ। ହେ ମରିୟମ ତେରେସିଆ, ଆମମାନଙ୍କ ନିମନ୍ତେ ନିବେଦନ କର। ହେ ମରିୟମ ତେରେସିଆ, ଆମେ ପ୍ରାର୍ଥନା କରୁ ଯେପରି ମଣ୍ଡଳୀ ଅସଂଖ୍ୟ ବିଶ୍ୱସ୍ତ ଓ ଆଗ୍ରହୀ ଆଗୁଦ ବ୍ୟକ୍ତିଙ୍କୁ ପ୍ରାପ୍ତ ହେବେ। ହେ ମରିୟମ ତେରେସିଆ, ଆମମାନଙ୍କ ନିମନ୍ତେ ନିବେଦନ କର। ହେ ମରିୟମ ତେରେସିଆ, ତୁମ ଅବହେଳିତ ଓ ପଦଦଳିତ ସମାଜର ଉନ୍ନତିକରଣ ନିମନ୍ତେ ପ୍ରାର୍ଥନା ଓ କାର୍ଯ୍ୟ କର। ଆମମାନଙ୍କର ଶାସକବର୍ଗ ଓ ସମସ୍ତ ନେତାଗଣଙ୍କ ପାଇଁ ନିବେଦନ କର, ଯେପରି ସେମାନେ ଆମ ଦେଶକୁ ଶାନ୍ତି ଓ ନ୍ୟାୟ ପଦେ କଢ଼ାଇ ନେବେ। ହେ ମରିୟମ ତେରେସିଆ, ଆମମାନଙ୍କ ନିମନ୍ତେ ନିବେଦନ କର। ବର୍ତ୍ତମାନ ଆମମାନେ ଆମମାନଙ୍କର ନିଜ ନିଜର ବ୍ୟକ୍ତିଗତ ଆବଶ୍ୟକତା ଲାଗି ନିରବର ପ୍ରାର୍ଥନା କରିବା। ମରିୟମ ତେରେସିଆଙ୍କ ନିକଟରେ ପ୍ରାର୍ଥନା। ହେ ପ୍ରଭୁ, ଆମର ସୃଷ୍ଟିକର୍ତ୍ତା ଓ ରକ୍ଷାକର୍ତ୍ତା, ତୁମ ନିମନ୍ତେ ପ୍ରେମରେ ପ୍ରଜ୍ୱଳିତ ଓ ସୁସମାଚାରରୁ ନିଜ ଜୀବନର ମାଧ୍ୟମ ରୂପେ ସ୍ୱୀକାର କରିଥିବା ତୁମର ଦାସୀ ମରିୟମ ତେରେସିଆଙ୍କ ପାଇଁ ଆମେ ତୁମକୁ ପ୍ରଶଂସା କରୁ। ପବିତ୍ର ପରିବାର ଧର୍ମସଂଘର ସଂସ୍ଥାପକ ଓ ପରିବାରର ଇଷ୍ଟ ସ୍ୱାମୀ ହେ ମରିୟମ ତେରେସିଆ, ପ୍ରାର୍ଥନା କର ଯେପରି ଆମମାନଙ୍କର ପବିତ୍ର ପବିତ୍ର ପରିବାର ଗୁଡ଼ିକ ପବିତ୍ର ହେବ ଏବଂ ପ୍ରଭୁଙ୍କଠାରେ ସମର୍ପିତ ବ୍ୟକ୍ତିମାନେ ସାହସପୂର୍ଣ୍ଣ ଦୈନିକ ଜୀବନଯାପନ କରିବାକୁ ସକ୍ଷମ ହେବେ। ଯୀଶୁଙ୍କର ପଞ୍ଚକ୍ଷଦର କଳଙ୍କ ଓ ଯନ୍ତ୍ରଣା ଲାଭ କରିଥିବା ହେ ସ୍ୱାଧୀ ମରିୟମ ତେରେସିଆ, ଆମ ଦୈନନ୍ଦିନ ଜୀବନର ଯନ୍ତ୍ରଣାକୁ ମୁକ୍ତିଦାୟକ କରିବାକୁ ସାହାଯ୍ୟ କର। ହେ କରୁଣାମୟ ପ୍ରେମର ନିର୍ଭୀକ ସାକ୍ଷ୍ୟ ମା ତେରେସିଆ, ନିବେଦନ କରୁଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରୁ ଏହି କୃପା ଆମ ପାଇଁ ମାଗି ଦିଅ। ପିତା, ପୁତ୍ର ଓ ପବିତ୍ର ଆତ୍ମା ଯେ ପ୍ରଭୁତ୍ୱ କରନ୍ତି ଯୁଗେ ଯୁଗେ। ଆମେନ୍। ଅନ୍ତିମ ପ୍ରାର୍ଥନା। ହେ ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ, ତୁମ ପାଇଁ ପ୍ରେମରେ ପ୍ରଜ୍ୱଳିତ ଓ ସାନନ୍ଦରେ ଯନ୍ତ୍ରଣାକୁ ସ୍ୱୀକାର କରୁଥିବା ପରିବାରର ଇଷ୍ଟ ସ୍ୱାଦୀ ମରିୟମ ତ୍ରେସ୍ୟାଙ୍କ ମଧ୍ୟସ୍ଥତାରେ ଆଜି ଏଠାରେ ରୁଣ୍ଡ ହୋଇଥିବା ଆମ ପ୍ରତ୍ୟେକକୁ ଆଶୀର୍ବାଦ କର। ଆମମାନଙ୍କର ପ୍ରତ୍ୟେକ ଯନ୍ତ୍ରଣା ଓ ସଂଘର୍ଷରେ ତୁମର ପବିତ୍ର ହସ୍ତରେ ସାନ୍ନିଧ୍ୟ ଅନୁଭବ କରିବାକୁ ଆମକୁ ଶିଖାଅ, ଯେପରି ଆମେ ଆମର ଆନନ୍ଦ ଓ ଦୁଃଖ ସମୟରେ ତୁମକୁ ଗୌରବାନ୍ୱିତ କରିପାରିବୁ। ଆମମାନଙ୍କର ପରିବାର ଓ ଗୋଷ୍ଠୀରେ ତୁମର ଶାନ୍ତି ଓ ସମୃଦ୍ଧି ବର୍ଷଣ କର। ସାଧୀ ମରିୟମ ତ୍ରେସିଆଙ୍କ ମଧ୍ୟସ୍ଥ ବଳରେ ଆମର ସମସ୍ତ କାର୍ଯ୍ୟ ଓ ବାସ୍ତବ ଆବଶ୍ୟକତା ଲାଗି ତୁମର ଅନୁଗ୍ରହ ଓ ଆଶୀର୍ବାଦ ପ୍ରଦାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଅନୁଗ୍ରହ ଏବଂ ପିତା ଈଶ୍ୱରଙ୍କର ପ୍ରେମ ଓ ପବିତ୍ରାତ୍ମାଙ୍କ ସୌଭାଗିତା ଆହ୍ମାନଙ୍କ ସହିତ ବର୍ତ୍ତମାନ ଓ ସର୍ବଦା ଯୁଗେ ଯୁଗେ ରାଜତ୍ୱ କରୁ। ଆମେନ୍। ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍।